କେତେ ପିଲା ଅଛନ୍ତି ଦଶମ ଶ୍ରେଣୀରେ? 48 ଅଲ୍ ଟୋଟାଲ୍ ହେଲା। ହଉ ଚାଲ। କଣ ମାନେ ଭାଙ୍ଗିବା ପାଇଁ ବହୁତ ପଇସା ଖର୍ଚ୍ଚ ହବ ମାନେ? କୋଉ ଚିଠିରେ ତମେ ବିଇଓ କୁ ଦେଖିକି ଦେଇଛ ଏବଂ ବିଇଓ ତା ଉପରେ ତମକୁ କହିଛି ଏଇଟା ଏମିତି ଭାବରେ ରହିବ? ମୁଁ ସେ ବିଇଓ କୁ ଏଠି କମ୍ପାଉଣ୍ଡ ୱାଲ୍ ଟା କରାଯାଉ ହେଲା। କମ୍ପାଉଣ୍ଡ ୱାଲ୍ ଇଜ୍ ଦି ଫାର୍ଷ୍ଟ ରିକ୍ୱାୟାରମେଣ୍ଟ। କମ୍ପାଉଣ୍ଡ ୱାଲ୍ ସହିତ ତୁମେ ସିଆର୍ସି ଭାବରେ ପ୍ରତ୍ୟେକ ମାସରେ ତ ଗୋଟେ ଗୋଟେ ଥର ଜଣେଇଛ, ତୁମେ କାହାକୁ ଜଣେଇଛ? ବନଜବାବ କିଏ କିଏ? ଏ ବାବୁ ବନଜବାବ କିଏ ତମର ବ୍ଲକରେ ଅଛନ୍ତି? ଆଉ କାହିଁକି ବ୍ଲକ କଥା କହୁଛ? ବନଜବାବକୁ ତମେ ପିସିକି ଜଣେଇଛ? ଚାରଟା ବେଳେ।